ଶୁଭୁଛି। ଦେଖ ଦେଖ, ମୋ ପୁଅ ପଳେଇ ଆଇଛି ଲୋ, ମୋ ପୁଅ ପଳେଇ ଆଇଛି। ଇଏ ରହ, ଖାଲି ମତେ ଏକା କୁଣ୍ଡେଇବୁ ନା କଣ? ହେଁ, ମତେ କୁଣ୍ଡେଇବା ସାଥେ ସାଥେ ତୋ ବୋଉକୁ ବି କୁଣ୍ଡେଇବୁ ଲୋ। ରହ, ତାକୁ ଡାକେ, ପଦାରେ ଠିଆ ହେଇଛି। କଣ ହେଲା? ନାଇଁ ନାଇଁ, କଣ କହିଲୁ ଏଇନା? ଏ କଣ କହିଲି? କଣ କହୁଛୁ ମ? ତୋ ପାଇଁ ଗୋଟେ ସୁନା ନାକି ବୋଉଟେ ଆଣିଛି ଲୋ, ଦେଖିବୁ ଏଇନା। ରା, ମୁଁ ତାକୁ ଡାକେ, ସେ ପଦାରେ ଠିଆ ହେଇଛି ଲୋ। ଚଚରି, ଏ ଚଚରି, ଭିତରକୁ ଆସ ମ, ମୋ ବୋଉ ଦେଖିବ ତମକୁ। ହେଲୋ ବୋଉ, ତା ସୁନା ନାକି ବୋଉ ଦେଖେ ଦେଖେ, କେମିତି ହେଇଛି। ସୁନା ନାକି ନା ପେଚି ନାକି? ହେଁ, ଏ ଟୋକଳି ଖଣ୍ଡକ କିଏ ବା? ବାହାରେ ବାହାର ମୋ ଘରୁ। ତୁ ଯଦି ସେ ଯୋଉ କଣ କାନିକିର ଝିଅକୁ ଯଦି ବୋହୁ କରିକି ଆଣିଥାନ୍ତୁ, ତାହେଲେ ମୁଁ ଘରେ ପଶେଇଥାନ୍ତି। ତୁ କାହାର ବୋଲି କାହା ଝିଅକୁ ନେଇକି ପଳେଇ ଆସୁଛୁ, ମୁଁ ତାକୁ ଘରେ ବୋହୁ କରିକି ପୁରେଇବି? କୋଉ ଘର ଝିଅ? କଣ କହୁଛୁ ମ? ଆଉ କେଉଟ ଘର ଝିଅ, ଜାଣିପାରୁନୁ ବୋଧେ? ତାଙ୍କ ଘର ଲୋକ ମତେ ମାଛ ଦେବେ ଡେଲି, ମୁଁ ମାଛ ଖାଇବି, ତୁ ବି ଖାଇବୁ। ଆରେ ହେଇ ପୋଡା ମୁହାଁ, ତୁ ଏମିତି କାଙ୍ଗାଳିଆ ଭଳିଆ ହଉଛୁ ନା? ହାଁ, ତୁ ମାଛ ଖାଇବୁ ବୋଲିକା ତୁ ଗୋଟେ କେଉଟ ଘରର ଝିଅକୁ ବାହାଇକି ପଳେଇ ଆସିବୁ ନା?